ନମସ୍କାର, ତନ୍ତ୍ରଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ସ୍ତ୍ରୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ଆପଣମାନେ ନିଜେ କରିପାରିବେ ନିଜର ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ। ହୁଏତ ଆପଣମାନେ ବିବାହ କରିଛନ୍ତି ସତ, କିନ୍ତୁ ସ୍ୱାମୀ ସ୍ତ୍ରୀ ଭିତରେ କେତେବେଳେ ସୁଖ ଶାନ୍ତି ବୋଲି ଜିନିଷ ନଥାଏ। ଯଦି ଆପଣଙ୍କର ସ୍ତ୍ରୀଟି ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହୋଇ ତା ସହିତ ସମ୍ପର୍କ ରଖୁଛି, କିନ୍ତୁ ପୁରୁଷ ସହିତ ସବୁବେଳେ ଝଗଡ଼ା କରୁଛି କିମ୍ବା ଅନ୍ୟ ପୁରୁଷ ସହିତ କଥାବାର୍ତ୍ତା କରୁଛି, ସମ୍ପର୍କ ରଖୁଛି ଅନ୍ୟ ପୁରୁଷ ସହିତ, କିନ୍ତୁ ନିଜ ସ୍ୱାମୀ ସହିତ ସମ୍ପର୍କ ରହୁନାହିଁ, କିମ୍ବା ଆପଣଙ୍କ ପରସ୍ପର ଭିତରେ ସବୁବେଳେ ମନୋମାଳିନ୍ୟ, କଳି ଝଗଡ଼ା ସମସ୍ୟା ଲାଗି ରହିଛି, ସେଥିପାଇଁ ଆପଣ ଚାହୁଁଛନ୍ତି ଯେ ନିଜର ସ୍ତ୍ରୀଟିକୁ ହାତ ମୁଠାରେ ରଖିବା ପାଇଁ ବା ବଶୀକରଣ କରିକି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ତାନ୍ତ୍ରିକ ପ୍ରୟୋଗ କହିବି, ଯେଉଁ ତାନ୍ତ୍ରିକ ପ୍ରୟୋଗ ଯଦି ଆପଣମାନେ କରିବେ, ତାହେଲେ ନିଜ ସ୍ତ୍ରୀ କୁକୁର ପରିକା ହୋଇଯିବ। କୁକୁରକୁ ଯେମିତି ଆମେ କିଛି ଖାଦ୍ୟ କିଛି ଦିନ ଦେଲେ ଯେମିତି ଆ କହିଲେ ଆସିଥାଏ, ଯା କହିଲେ ଯାଇଥାଏ, ସେମିତି ଆପଣ ଏହି ଗଛର ମାତ୍ର ଚେରଟି ନିଜର ସ୍ତ୍ରୀର ନାଁରେ ଆଣିବେ, ତାହେଲେ ସେଇ ଚେରଟି ଯଦି ପାଖରେ ରଖିବେ, ତାହେଲେ ନିଜ ସ୍ତ୍ରୀ କୁକୁର ପରିକା ହୋଇଯିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ ଏବଂ ଆପଣଙ୍କ ହାତ ମୁଠାରେ ହେବା ସହିତ ଆପଣଙ୍କୁ ମଧ୍ୟ ଭଲ ପାଇବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କେଉଁ ଦିନ କରିବେ, ତାହାରି ନିୟମ କ'ଣ, ସବୁକିଛି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଆପଣମାନେ ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରି ନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମଧ୍ୟ ଆପଣମାନେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ। ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନିହାତି ରଖନ୍ତୁ। ଆପଣମାନେ ଦେଖୁଛନ୍ତି ଯେଉଁ ଗଛଟି, ଏହି ଗଛଟିର ନାମ ହେଉଛି ଅଫମାର୍ଗ ଗଛ। ଅଫମାର୍ଗ ଗଛ ସମସ୍ତ ଜାଗାରେ ହୋଇଥାଏ, ଆପଣମାନେ ନିଶ୍ଚୟ ଦେଖିଛନ୍ତି। ଆପଣ କରିବେ କ'ଣ? ଏହି ଅଫମାର୍ଗ ଗଛର ତାହାରି ଚେରଟିକୁ ନିଜର ସ୍ତ୍ରୀ ନାମ ଧରି ଆଣିବାକୁ ପଡ଼ିବ। କିନ୍ତୁ କେଉଁଦିନ ଆଣିବେ, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଯେକୌଣସି କ୍ୟାଲେଣ୍ଡର ବାହାର କରିବେ କିମ୍ବା ଆପଣଙ୍କ ପାଖେ ଆଖରେ ଯଦି କୌଣସି ଜ୍ୟୋତିଷକାର ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରି ପାରିବେ, କେଉଁ ଦିନରେ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି ବା କେଉଁ ମାସରେ ପଡ଼ୁଛି ପୁଷ୍ୟ ନକ୍ଷତ୍ର ଶନିବାର, ସେଇଦିନ ଆପଣ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଏତିକି ଧ୍ୟାନ ଦେବେ, ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଅଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ସେଇ ଗଛର ମୂଳ ପାଖରେ ଯଥାବିଧି ଅନୁସାରେ ନିମନ୍ତ୍ରଣ ବା ପୂଜା ବିଧି କରିବାକୁ ପଡ଼ିବ। ପୂଜା ସାମଗ୍ରୀ କ'ଣ କ'ଣ ମୁଁ କହୁଛି। ଧୂପ, ଦୀପ, କଞ୍ଚା କ୍ଷୀର, ପଞ୍ଚାମୃତ ନଚେତ ନେବେ। ତାହା ସହିତ ଆପଣ ହଳଦିଆ ସୂତା, ଅରୁଆ ଚାଉଳ, ସିନ୍ଦୁର ଏସବୁ ନେବେ। ସେଇ ଗଛ ମୂଳ ପାଖରେ ଯଥାବିଧି ଅନୁସାରେ ପୂଜା ବିଧି କରିବେ। ଶେଷରେ ସେଇ ସୂତା, ହଳଦିଆ ସୂତାଟିକୁ ସାତଥର ଗୋଡ଼େଇ ଦେବେ ଏବଂ ନମସ୍କାର କରି ନିଜର ସ୍ତ୍ରୀର ନାମ କହି ଚାଲି ଆସିବେ। ତାହାପରେ ତାହାର ଆର ଦିନ, ଦେଖନ୍ତୁ, ଯେଉଁଦିନ ପୁଷ୍ୟ ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ପୂଜା ବିଧି କରିବେ, ଯେଉଁଟାକି ଶୁକ୍ରବାର ସନ୍ଧ୍ୟାରେ। ତାହାପରେ ଶନିବାର ପୁଷ୍ୟ ନକ୍ଷତ୍ର ଦିନ ଆପଣ ସେଇ ଗଛର ଚେରଟିକୁ ନିଜର ସ୍ତ୍ରୀର ନାମ କହି ଓପାଡ଼ି ନେବେ। ତାହାପରେ ସେଇ ଚେରଟିକୁ ଆଣିଲା ପରେ ଆପଣ କ'ଣ କରିବେ? ଗୋଟିଏ ଡେଉଁରିଆ ବା ତାବିଜରେ ପୂରେଇକି ନିଜେ କଳା ସୂତାରେ ଧାରଣ କରିବେ ଝୁଣା ଲଗେଇକି, ବା ସେଇ ତାବିଜଟିକୁ କଞ୍ଚା କ୍ଷୀରରେ ଧୋଇ ଝୁଣା ଦେଇ ନିଜେ ଯଦି ଧାରଣ କରିବେ, ସେଇ ଦିନଠାରୁ ଆପଣଙ୍କର ସ୍ତ୍ରୀ ଅନ୍ୟ ପୁରୁଷକୁ ଚାହିଁବ ନାହିଁ, ଅନ୍ୟ ପୁରୁଷ ସହିତ ପ୍ରୀତି ରଖିବ ନାହିଁ, ତା ସହିତ ଆପଣଙ୍କ ହାତ ମୁଠାରେ ହେବାକୁ ଲାଗିବ। ଏହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ଲେଖା ଅଛି, ଓଡ଼ିଶୀ ତନ୍ତ୍ରରେ ଲେଖା ଅଛି। ଯାହା ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ଯାହା ପରୀକ୍ଷା କରାଯାଇଛି, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇ ଦେଉଛି। ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଥାଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି, ତାହେଲେ ଆପଣମାନେ କରିପାରିବେ। ଯଦି ବିଶ୍ୱାସ ନାହିଁ, ତାହେଲେ ଆପଣମାନେ କରନ୍ତୁ ନାହିଁ। ଯଦି ଆପଣମାନେ ବୁଝିପାରିଲେ ନାହିଁ, ତାହେଲେ ଆଉ ଥରେ ଭିଡ଼ିଓଟିକୁ ଦେଖି ନିଜେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ଆଉ ଯଦି ତଥାପି ବୁଝିପାରିଲେ ନାହିଁ, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।